से मंदिरटी को जितेबले से देखे सेतेबले बारी हो पड़े तार कला चातुरी से बारी हो पड़े तार कर्म तत्परता। आपण से कोणार्क मंदिर को देखिछंती से नभश्चुंबी कोणार्क 1200 बढ़ईंकर मुख साक्षी तांक कौशलर कारीगरी कौशलर मुख साक्षी। आपण कोणार्क देखि खुशी हुंती ताकू विलास कोणार्कर प्रस्तुत गात्र रे थिबा मूर्ति को देखि आपणकर आनंदर सीमा रहे नहीं। शिशु भाई भौणी एवं गुरुजी मानक द्वारा परिवेशित नाटक शेषरे धर्मा कहिला शेषरे धर्मा कहिला एही नाटक को निर्देशन दैचंती जितेंद्र पृष्टि सर। शान्तकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णो शुभांगं लक्ष्मीकान्तं कमलनयनौ योगी ध्यानागम्यो वन्दे विष्णु भवभयहरं सर्वलोकैकनाथं सर्वलोकैकनाथं
ମୁଁ ଜଣେ ଅଧ୍ୟାପକ, ଇତିହାସର ଅଧ୍ୟାପକ। ମୋ ପିଲାଙ୍କୁ ଏ ବିଷୟରେ ଅନେକ ପାଠ ପଢେଇଛି। ବାବର, ହୁମାୟୁନ, ତାଜମହଲ, କଳିଙ୍ଗ ଯୁଦ୍ଧ, କୋଣାର୍କ, ଏମିତି ଅନେକ କିଛି। ହଠାତ୍ କାହିଁକି କେଜାଣି ମୋର ଦିନେ ମନେ ହେଲା ପିଲାଙ୍କୁ କୋଣାର୍କ ବିଷୟରେ ଯାହା ସବୁ ପଢେଇଛି ସବୁ ଠିକ ତ? କୋଣାର୍କର ସବୁ ଘଟଣା ବିଷୟରେ ଆମେ ଯାହା ଜାଣୁ ତାହା ସତ ତ? ହଠାତ୍ କାହିଁକି କେଜାଣି ସେଇ ଦିନଟାରୁ ମୋ ମନରେ ଏକ କୌତୁହଳ ସୃଷ୍ଟି ହେଲା, କୌତୁହଳ। ଏବଂ ତାପରେ ସେଇ ହେଇ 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 ଶୁଣନ୍ତୁ ଶୁଣନ୍ତୁ, କେହି ଜଣେ କାନ୍ଦୁଛି। ପିଲାଟାକୁ ଧରିବାକୁ ଚେଷ୍ଟା କରୁଛି କିନ୍ତୁ ମୁଁ ପାରୁନି। ପିଲାଟାକୁ ଯେତେ ଥର ଧରିବାକୁ ଚେଷ୍ଟା କରୁଛି ସେ ମୋ ହାତ ପାହାନ୍ତରେ ଖସି ଯାଉଛି। କେତେ ଥର ଏଇ ପଥର ଖଣ୍ଡକୁ ପଚାରିଛି, ତୁମେ କୁହ, ସବୁ କଥା ଖୋଲି ଦିଅ, କୋଣାର୍କର ସତ କଥା କୁହ, ସବୁ ଘଟଣା କୁହ। ଏମିତି ଦିନେ ନୁହେଁ, 2 ଦିନ ନୁହେଁ, ବର୍ଷ ବର୍ଷ ଧରି ଏ ପଥର ସହିତ ମୁଁ କଥାବାର୍ତ୍ତା କରୁଛି, ଅଥଚ ମୁଁ ପାରୁନି। ଏ ଭାଷା ଯେମିତି ଦୁର୍ବୋଧ, ମତେ ଏ ଭାଷା ବୁଝେ ମୁଁ ଯେମିତି ଅକ୍ଷମ। ଏଇ ଶୁଣନ୍ତୁ, ଏଇ ଝାଉ ଗଛ କେମିତି ଗୁମରି ଗୁମରି କାନ୍ଦୁଛି। ତା ଲୁହରେ ଏ ଚନ୍ଦ୍ରଭାଗାର ବାଲି କେମିତି ଓଦା ହୋଇଯାଉଛି। ଆଉ ସେ ଚନ୍ଦ୍ରଭାଗା ଏଇ ସମୁଦ୍ର ଉତାଳ ଢେଉ ମୁଣ୍ଡ ଫୁଟି ଖୋଜୁଛି କାହାକୁ। ଆସ୍ତେ ଆସ୍ତେ ଏଇ ଝାଉବନ ତଳେ ସୂର୍ଯ୍ୟ ହଜିଯିବେ, ଦିନର ଆଲୁଅ ଫିକା ପଡିବ, ଆଉ ସେ ନୀରବ କାନ୍ଦଣା ଆହୁରି ତେଜି ଉଠିବ। ସେ ଘୁମୁରି କାନ୍ଦିବ ଆଉ ଖୋଜି ବୁଲିବ, ସତେ ଯେମିତି ସେ ଏଇଠି ସବୁଦିନ ପାଇଁ କଣ ସେ କାନ୍ଧରେ ଏ ମନ୍ଦିର ପଥର ଖଣ୍ଡରୁ ଲୁହ ଝରିବ। ସେ ଝାଉଁ ଗଛ କାନ୍ଦିବ, ଆଉ ପବନ କାନ୍ଦିବ, ଆଉ ସିଏ ସେ ସାଙ୍ଗ ପିଲାଟା ତାକୁ ଦେଖିଲା ପରେ ମୋର ଚିହ୍ନିଲା ପରି ପଲଉନି, ଅଥଚ ମୁଁ ଚିହ୍ନି ପାରେ ନା। ସେ ଯେମିତି ହଠାତ୍ ଦେଖାଦିଏ ଆଉ ଲୁଚେଇ ଯାଏ। ମୁଁ ତାକୁ ଯଦି ଧରି ପାରନ୍ତି, ମୁଁ ଜାଣେ ତା ପାଖରେ ଅନେକ ଅତୀତ ଅକୁହା କାହାଣୀ ଅଛି। ତାହେଲେ ସେ କିଏ? ସେ ପିଲା କିଏ? କାହିଁକି ଆମେ ସେ କାନ୍ଦୁଛି? କାହିଁକି? ହେ ପଥର, ତୁମେ କୁହ
କାହିଁକି ସେ ଏମିତି ନୀରବରେ ଅଭିମାନରେ ଲୁହ ଢାଳୁଛି? ତାର ଆଖି ଦିଟା ଭିଜି ଯାଇଛି, ତା କଳମ ଶୁଖି ଯାଇଛି। ସେ ପିଲା କିଏ? ସେ କାହିଁକି ଏମିତି କାନ୍ଦୁଛି? ତୁମେ କୁହ, ସେ କିଏ? ସେ କିଏ? ସେ କିଏ? ଆମକୁ ମୁକ୍ତି ଦିଅ, ଆମକୁ ମୁକ୍ତି ଦିଅ, ଆମକୁ ମୁକ୍ତି ଦିଅ। ଅନେକ ଯନ୍ତ୍ରଣା ତୁମେ ତୁମେ ସବୁ କିଏ? କିଏ ତୁମେ ସବୁ କିଏ? ଚିହ୍ନି ପାରେ ନା? ନା ନା ନା। ଆମକୁ ସବୁ ପାଷାଣୀ କରିଛି କିଏ? ଆମକୁ ସବୁ ଅଭିଶପ୍ତ କରିଛି କିଏ? ଆମ ଉପରେ ହସ କରି ଆଖିରେ ଲୁହ ଭରି ଦେଇଛି କିଏ? ଆମ ମୁଖରେ ଅନେକ ବେଦନା ଭରି ଦେଇଛି କିଏ? ମୁଁ ଜାଣେ ନା, ମୁଁ ଜାଣେ ନା, ମୁଁ ଜାଣେ ନା। ଆମେ ଯେ ପାଷାଣୀରୁ ମୁକ୍ତି ଚାହୁଁ। ଆମେ ଦିନେ ଥିଲୁ ଶିଳ୍ପୀର ସ୍ୱପ୍ନ, ତାର ନୀରବ ମନର ଭାଷା, ତା ବୁକୁର ଅକୁହ ବେଦନା। ତୁମେ ଜାଣ ନା, ତୁମେ ଜାଣ ନା, ତୁମେ ଜାଣ ନା। ନା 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 ନା। ତୁମେ ଏଠି କଣ ଖୋଜୁଛ? ତୁମେ ଏଠି କଣ ଦେଖୁଛ? ତୁମେ ଏଠି କଣ ପଢୁଛ? ତୁମେ ଏଠି କଣ ଲେଖୁଛ? ମୁଁ କେବଳ ପଥରର ଭାଷା ବୁଝିବା ପାଇଁ ଚେଷ୍ଟା କରୁଛି, ଚେଷ୍ଟା। ବୁଝିବାକୁ ଚେଷ୍ଟା କରିଛ? କଣ ପାଇଁ? କଣ ପାଇଁ ସେ ପଥରର ନିହାଣ ମୁନରେ ଅପରୂପ ସୃଷ୍ଟି ସମ୍ଭାର ଭରିଦେଲା? ବୁଝିବାକୁ ଚେଷ୍ଟା କରିଛ? କଣ ପାଇଁ? କଣ ପାଇଁ ସେ ବର୍ଷ ବର୍ଷ ମାସ ମାସ ପିଲା କବିଲା ଘର ଦ୍ୱାର ସବୁ ଭୁଲି ପାଷାଣରେ ପ୍ରାଣ ଦେଇ ନୀରବ ମୁଁ ରହିଗଲେ? ଜାଣେ ନା। ବୁଝିବାକୁ ଚେଷ୍ଟା କରିଛ? ସେ ନିର୍ବିକାର ଭାଷା ଯାହାର ନିହାଣ ମୁନରେ ଆମେ ସବୁ ଜୀବନ୍ତ ନା। ବୁଝିବାକୁ ଚେଷ୍ଟା କରିଛ? ଆମେ ଆଜି ମନରେ ସେହି ପ୍ରଶ୍ନ ଧରି ଚାହିଁଛୁ। କଣ ପାଇଁ? କଣ ପାଇଁ ସେ ଆମକୁ ସୃଷ୍ଟି କରିଥିଲେ? କଣ ଥିଲା ତାଙ୍କ ମନର ଅଭିଳାଷ? କାହିଁକି? କାହିଁକି ସେ ଗୋଟେ କୋଣକୁ ସୃଷ୍ଟି କରି ଚୁପ୍ ରହିଗଲେ? ଆଉ ତାପରେ ଆମେ ସବୁ ପଥରର ଆଗ୍ରହ ହୋଇ ଯୁଗ ଯୁଗ ପାଇଁ ଖାଲି ଅହଳ ହୋଇ ଜଳିଲୁ। କାହିଁକି? ଆମ ନୁପୁରରେ କଣ ଆଉ ଜାଣିବି ନାହିଁ ଯେ ପଥରକୁ ଜୀବନ ଦେବ। କୁହ, ତୁମେ କୁହ, ଆଉ ଜାଣିବି ନାହିଁ। ନାହିଁ ନାହିଁ ନା। ତାହେଲେ ଶୁଣ ଶୁଣ, ଆମେ ପୁଣି ପଥର ହୋଇଯାଉଛୁ। ଏମିତି ପୁଣି ପଥର ସବୁ ବାହୁନନ୍ତି। ସେମାନେ ଅତୀତକୁ ଝୁରନ୍ତି ଆଉ ପଚାରୁଛନ୍ତି, ହେ ଉତ୍ତର ପୁରୁଷ, ଆମକୁ ଜୀବନ୍ୟାସ ଦିଅ, ଜୀବନ୍ୟାସ। ତୁମେ ତୁମେ ପୁଣି କୋଣାର୍କକୁ ନୂଆ କରି ଗଢ। ସେମାନେ ଖୋଜନ୍ତି ସେଇ 1200 ବଢେଇଙ୍କୁ, ଯୋଉମାନେ ଲହୁ ଲୁହ ଦେଇ এই পথর দিয়েরে ভাষা ফুটাইଥିଲେ, ভাষা ভাষা।
ଆମେ ତ ଚାରିଗର ଏ ହେଲା ଆମର ଧର୍ମ। ଆମେ ଏଠି କଟିବା ଭୋକ ଶୋଷ ନିଦ ବୋଲି ମନ୍ଦିର ତୋଳିବା, ଶେଷରେ ପଥର ବୋହି ବୋହି କୁରୁମ ହେବା। ହେଲେ ଲୋକ କହିବେ ମନ୍ଦିର ଗଢିଲା କିଏ? ଆରେ ଭାଇ ଆମ କଥା ପଚାରେ କିଏ? ହେଲେ ଆଜି କାହିଁକି ଘର କଥା ଭାରି ମନ ପଡୁଛି? କହିଲା ଦିନ ପିଲାଟି ଭାରି କାନ୍ଦିଲା, କହିଲା ମୋ ପାଇଁ କଣ ଆଣିବୁ? କେଜାଣି ୟା ଭିତରେ କେତେ ବଡ ହେଇଯିବଣି। ବାହା ବେଦୀରୁ ସୁବାରିରେ ବସାଇ ତାକୁ ଘରକୁ ଆଣିଥିଲି। ମୁହଁଟା ଦେଖିପାରିଲିନି ରେ ଭାଇ। ମୋ ବାସର ରାତିର ଦୀପ ଠିକ ଜଳିଥିଲା, ସେଜ ବିଷ ଯାଇଥିଲା। ହେଲେ ତା ମୁହଁଟା ଦେଖିବା ଆଗରୁ ଏଇ ରାଜାର ସିପାହୀ ମାନେ ମତେ ଟାଣି ଆଣି ସବୁ ମୂର୍ତ୍ତି ଗଢିକି ସବୁ ତାରି ସ୍ମୃତିରେ, ସବୁ ତାରି ସ୍ୱପ୍ନରେ, ସବୁ ତାରି କଳ୍ପନାରେ ତାରି ପୂଜା ତାରି ଭଳି ହେଇଯାଇଥିବ। ଘର ଛାଡି ଆସି ଦେହଟା ଭଲ ନଥିଲା, ଭାରି କାନ୍ଦିଲା। ସାର୍ ସାର୍ ମୁଁ ଡ୍ରାମା ମୁଁ କହିବି। ହ୍ୟାଲୋ, ହଁ ହ୍ୟାଲୋ, କ'ଣ କହୁଛ? ହଁ କ'ଣ କହୁଥିଲ? ହଁ ହଉ ରହିଯିବ ନା କଣ? ଆସି 12 ବର୍ଷ ହେଲା କିଛି ଭାଇ ତ ମୁହଁ କାହିଁ ଶୁଖି ଯାଇଛି ରେ? କିଛି ନାହିଁ, ଗୋଟିଏ ହେଲେ ତା ନାଁ ତାକୁ ଧରମା। ଧର୍ମ ଦେବତାଙ୍କର ଦେଉଳ ଗଣୁଛି ତ। ହାତରୁ କାଟି होशियार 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 गजपति श्री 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 108 श्री लांगुला नरसिंह देव हुकुम 3 दिन मध्य देउलर मुंडी मारिब 3 दिन मध्य देउलर मुंडी मारिब 3 दिन मध्य देउलर मुंडी मारिब होशियार होशियार
ରାତି ହେଲାଣି। ଏଇ ଝାଉଁବଣର ନୀରବ ପଡ଼ିଆରେ ରାତି ଓହ୍ଲେଇ ଆସିଲାଣି। ସବୁଆଡେ ସୁନସାନ, ଅଥଚ ଏଇଠି ଦିନେ 1200 ବଢେଇ ବର୍ଷ ବର୍ଷ ଧରି ମନ୍ଦିର ତୋଳୁଥିଲେ। ସେଇ 1200 ବଢେଇଙ୍କର 12 ବର୍ଷର ସ୍ୱପ୍ନ ପଥର ଦିହରେ ମିଶି ପଥର ହୋଇଗଲା। ହ୍ୟାଲୋ। ଆଉ ସେଇଥିପାଇଁ ତାଙ୍କ 12 ବର୍ଷର ସ୍ୱପ୍ନ ପଥର ଦିହରେ ମିଶି ଏକ ହୋଇଗଲା। ମୁଁ ଖୋଜୁଛି କିଏ ଏମିତି କାନ୍ଦୁଛି, କଇ କଇ ହୋଇ କାନ୍ଦୁଛି କଣ ପାଇଁ? ତା କାନ୍ଦରେ କୋଣାର୍କ ମନ୍ଦିର ପଥର ଖସି ପଡିଛି, କୋଣାର୍କ ଭାଙ୍ଗି ଯାଇଛି। ସେ ସେଇଥିପାଇଁ କାନ୍ଦୁଛି। 1200 ବଢେଇଙ୍କ 12 ବର୍ଷର ସ୍ୱପ୍ନ ପୁଣି ଥରେ ପଥର ହୋଇଯିବ। ସେଇଥିପାଇଁ ସେ କାନ୍ଦୁଛି। ସେ କିଏ? ସେ କାହାର ଆତ୍ମା ଏମିତି ବିକଳରେ ଗୁମୁରି ଉଠୁଛି? ନା ମୁଁ ତୁମକୁ ଛାଡି ପାରିବିନି। ମୁଁ ତୁମକୁ ବର୍ଷ ବର୍ଷ ଧରି ଏଠି ଅପେକ୍ଷା କରିଛି। ମୁଁ ତୁମ ବିଷୟରେ ଗବେଷଣା କରୁଛି। ମୁଁ ରାତି ରାତି ଏଠି ଅନିଦ୍ରା ହୋଇ ତୁମେ ସାଧନା କରୁଛି। ମୁଁ ତୁମକୁ ଛାଡି ପାରିବିନି। କୁହ ତୁମେ କିଏ? ତୁମେ କିଏ?
ମୋର ପରିଚୟ ନାହିଁ। ମୋର ପରିଚୟକୁ ମୁଁ ବହୁତ ଦିନ ଫିଙ୍ଗି ଦେଇଛି। କଣ ପାଇଁ ଏମିତି ତମେ ସବୁଦିନ ଡେକୁରି ବୁଲୁଥିବ? ଏଇ ଝାଉଁ ଗଛର ପତ୍ରରେ ଡାଳରେ ତୁମର ନିରସ ବେଦନା ବିଳପି ଉଠେ। ତୁମର ସେ ଚନ୍ଦ୍ର ରାତିରେ ତୁମ ଆଖିର ଲୁହ ପଥରର ବୁକୁ ଛୁଇଁଯାଏ। ଆଉ ସମୁଦ୍ର ଉତାର ଲହରୀ ତୁମର ଅତୃପ୍ତ ଆତ୍ମା ହେଇ ଏଇ ବାଲିର ପଥର ଦିହରେ ପିଟି ହୁଏ, ମଥା ପିଟେ। କୁହ, ତୁମେ କାହିଁକି କାନ୍ଦୁଛ? ଦିନ ଦିନ ଧରି ଏମିତି ପଥର ସହିତ କଥାବାର୍ତ୍ତା କର। କୁହ, ତୁମେ କିଏ? ଧରମା। ସେ ବିଶ୍ୱମହାନର ଦାୟର, ସେ ଉତ୍କଳର ଶ୍ରେଷ୍ଠ ଶିଳ୍ପୀ। କୁହ ଧର୍ମା, ତମେ କଣ ଜାଣିନ? ମୋର କାର୍ଯ୍ୟ ଏବେ ବି ସରିନି। ମୋର ଥେସିସ୍ ଏବେ ଅଖଣ୍ଡିଆ। ତୁମେ ପ୍ରତି ରାତିରେ ଏମିତି କାହିଁକି କାନ୍ଦୁଛ? କୁହ, ତୁମେ ମୋର ଥେସିସ୍ ଏବେ ଅଖଣ୍ଡ, ଏବେ ଲୁକାୟିତ। ତୁମେ ସତ କଥା କୁହ, ଅସଲ ପରିଚୟ ଦିଅ, ଅସଲ ଘଟଣା କୁହ। ତୁମେ କିଏ? ତୁମେ ଏମିତି ବିକଲେ କାହିଁକି ବିଳପି ଉଠ? ଜାଣି ଲାଭ କଣ? ସେ ଅନେକ କିଛି। ତୁମେ କୁହ, ମୁଁ ତୁମକୁ ନେଇ କାହାଣୀ ଲେଖିବି। এই ଉତ୍କଳବାସୀଙ୍କୁ ତୁମର ସତ କଥା କହିବି, ସତ କଥା। ଲୋକମାନଙ୍କୁ ଜଣାଇ ଲାଭ କଣ? ମୁଁ ମୃତ, ମୁଁ ଆତ୍ମା। ମୁଁ ଜାଣେ ଏ କୋଣାର୍କ ଯେଉଁଦିନ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ମାଟିରେ ମିଶିଯିବ, ସେଇଦିନ ମୁଁ ମୁକ୍ତି ପାଇବି। ସେଇଦିନ ମୁଁ ମୁକ୍ତି ପାଇବି। ତୁମେ ମୋ କାହାଣୀକୁ ମୋ ଦେଶର ଆଗାମୀ ଅଗଣିତ ଧର୍ମପଦ ମାନଙ୍କୁ ଶୁଣାଇ ପାରିବ? ମୁଁ ପାରିବି। ତୁମେ କୁହ, ଏ ଦେଶର ସମସ୍ତ ଧର୍ମପଦ ମାନଙ୍କ ପାଇଁ ମୁଁ ତୁମର ବାର୍ତ୍ତାବହ ହେବି। ଅସଲ କଥା କୁହ, ଅସଲ ପରିଚୟ ଦିଅ। କୁହ, ତୁମର ଏମିତି କାହିଁକି କାନ୍ଦ? ତୁମେ କୁହ। କହିଲି ପରା, ବିତିଲା ସମୟ ସାଥିରେ ମୁଁ ମୋ ନିଜ ପରିଚୟକୁ ଭୁଲି ଯାଇଛି। ମୁଁ ଆଜି କିମ୍ବଦନ୍ତୀ, ଗଳ୍ପ, କାହାଣୀ, କିନ୍ତୁ ଦିନ ଥିଲା ମୁଁ ଥିଲି ରକ୍ତ ମାଂସର ଶରୀରକୁ ନେଇ ମୁଁ ଥିଲି। ସେଦିନ ମୋ ମନରେ ଅନେକ ସ୍ୱପ୍ନ ଥିଲା, ଅନେକ ଆଶା ସମ୍ଭାବନାର ମନ ମୋର ଝଲମଲ ହୋଇ ଉଠିଥିଲା। ହୁଏତ ଦେଶରେ ଏମିତି ଅନେକ କୋଣାର୍କ ସୃଷ୍ଟି ହେଇପାରିଥାନ୍ତା, ପୁଣି ପଥର ଦେହରେ ଭାଷା ଫୁଟିଥାନ୍ତା, ସେ କଥା କହିବି। କିନ୍ତୁ ତମେ ଏ ରାତିର ନିର୍ଜନ ପ୍ରହରରେ ମୁଁ ଚାଲି ଆସେ ଏଇଠିକୁ, ଯେଉଁଠି ଦିନେ ମୁଁ ପଥର ଦେହରେ ନିଜକୁ ହଜାଇ ଦେଇଥିଲି। ଆଗାମୀ କାଲିର ସ୍ୱପ୍ନ ଦେଖି ମୁଁ ରହିଥିଲି। ଶେଷରେ ଦେଶ ଡାକ ଦେଲା, ଗୋଟିଏ ଧରମା ହଜି ଯାଉ, ଆଉ ଏ 1200 ବଢେଇ ବଞ୍ଚି ରହୁ, ଆଉ ଏ 1200 ବଢେଇ ବଞ୍ଚି ରହୁ, ଆଉ ଏ 1200 ବଢେଇ ବଞ୍ଚି ରହୁ। हेलो
हरि बोलो हरि बोलो हरि बोला हरि बोला हरि बोला हरि बोला हरि बोलो हरि बोलो हरि बोलो हरि बोलो हरि बोला हरि बोला हरि बोला हरि बोला बड़ी कोई राजी है रे विशु भाई राजी है जा गुटिया पटे 1200 बड़े आरो पटे दब्बु अदब पद 12 बरस हे गला ता मुह टिके देखिनी रे भाई मो बाटो चाहि चाहि आखिरु केते लो जरी चिंतारे ता तनुडा कोला पड़ी जीवनी बयसटा ता दियो को पंचा खाई सारीबोनी ताकू के देखि परिबिनी भाई के देखि परिबिनी तू एते कौन भाबुछु तू एते कौन भाबुछु विशु भाई स्वार्थपर हो ना रे विशु भाई स्वार्थपर हो ना कौन करिबी कुह तुम्हें माने मो पाई जेतिकी मो धर्मा मो पाई सेतिकी गोटिए बोली पुअरे से मो केमिति निष्ठुर हेबी कुह कौन करिबी कुह तू गाले ठीक कर विशु भाई तोर 1200 बड़े लंका ता तू अदब 1200 बड़े दरकार तब धर्मा 1200 बड़े दरकार तब धर्मा आदि स्वार्थ पर कोना नहीं जाई 12 वर्ष बड़ी गगो कटनी कटिबा हमें बयस मन यौवन पिला कबिला बापा मां सभी को बड़ी चढ़ई मंदिर गढ़िबा हमें से सब पुरस्कार मिलिबो हमर ना भाई माने ना अब धरो देखो धरो नहीं बाबा बार बरसर एडिकी बकटे पुआ मोर बर कड़ी नहीं आसीथिला ता मां केमिति अछि पचारि पारिली नहीं
हेलो ମହାମନ୍ତ୍ରୀ ଛାଉ ମନ୍ଦିର କିପରି ଲାଗିଲା? ଅପୂର୍ବ ଅତୁଳନୀୟ। ମହାମନ୍ତ୍ରୀ କାରିଗର ମାନଙ୍କୁ ମୋର ଆଦେଶ ଦିଅ। ଯଥା ଆଜ୍ଞା। ହେ ଉତ୍କଳର ଶ୍ରେଷ୍ଠ ଶିଳ୍ପୀଗଣ, ଦୀର୍ଘ 12 ବର୍ଷର ପ୍ରତୀକ୍ଷା ଆଜି ଶେଷ ହୋଇଛି। ତୁମ୍ଭ ମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ କାର୍ଯ୍ୟଦକ୍ଷତାରେ ମହାରାଜ ଅତୀବ ପ୍ରୀତ। ତୁମ୍ଭ ମାନଙ୍କର କୀର୍ତ୍ତି ଯୁଗ ଯୁଗ ଧରି ଅମର ରହିବ। ମହାରାଜ ଲାଙ୍ଗୁଡ଼ା ନରସିଂହ ଦେବଙ୍କର, ମହାରାଜ ଲାଙ୍ଗୁଡ଼ା ନରସିଂହ ଦେବଙ୍କର, ମହାରାଜ ଲାଙ୍ଗୁଡ଼ା ନରସିଂହ ଦେବଙ୍କର। हेलो ବିଶୁ ମହାରଣା, ଏ କୀର୍ତ୍ତି ଏ ଗୌରବର ଅଧିକାରୀ ତୁମେ। ତାର ସାଲେ ତୁମେ ଚୁପ୍ କାହିଁକି? ଆଖିରେ ତୁମର ଲୁହ। ଏ ଲୁହ ଆନନ୍ଦର ମହାରାଜ, ଲକ୍ଷେ ରାଜାର ମୌଡ଼ମଣି ଗଜପତି ମହାରାଜ ଯେତେବେଳେ ଜଣେ ସାମାନ୍ୟ ବିନ୍ଧାଣୀ ପ୍ରତି ଅଜସ୍ର ପ୍ରଶଂସାରେ ଶତମୁଖ ହୋଇଯାଇଛନ୍ତି, ତାହା ଶୁଣି ସେ ଭାଷାରେ ପରିପ୍ରକାଶ କରିପାରୁନାହାନ୍ତି ମହାରାଜ। ଆଖିର ଲୁହ ତ କୃତଜ୍ଞତାର ସୂଚକ ମଣିମା। କିନ୍ତୁ ଏ ଶ୍ରେଷ୍ଠ ଶିଳ୍ପୀ ଏତେ ମୌନ କାହିଁକି? ଗତକାଲି ରାତିରେ ଏଇ ଦେଉଳର ମୁଣ୍ଡି ମାରିବା ପରେ ଆନନ୍ଦର ଅତିଶଯ୍ୟରେ ବିଶୁ ମହାରଣା ମୌନ ହୋଇଯାଇଛନ୍ତି ମହାରାଜ। କଥା ନାହିଁ, ବାର୍ତ୍ତା ନାହିଁ, ମୌନ, ମୂକ, ନିଶ୍ଚଳ ଆଜ୍ଞା। ହେ ଉତ୍କଳର ଶ୍ରେଷ୍ଠ ଶିଳ୍ପୀ, ତୁମର କଳାର ସମ୍ପଦ ନିକଟରେ ଏ ସିଂହାସନ ମଧ୍ୟ ତୁଚ୍ଛ। ତୁମକୁ ଦେବା ଭଳି ମୋ ପାଖରେ କିଛି ନାହିଁ।
ତେଣୁ ଉତ୍କଳର ଗଜପତି ତୁମ ନିକଟରେ ନତମସ୍ତକ ହୋଇ ତୁମକୁ ସମ୍ମାନିତ କରୁଛି। ଥର ବୁଝିଲେ କଣ ଆପଣଙ୍କର ସବୁ ଇତିହାସ ମିଛ, ସବୁ କିମ୍ବଦନ୍ତୀ କଳ୍ପିତ। ମୁଁ ଆତ୍ମହତ୍ୟା କରିନଥିଲି, ମତେ ହତ୍ୟା କରାଯାଇଥିଲା। 1200 ବଢି ଏକତ୍ର ହୋଇ ମତେ ହତ୍ୟା କରିଥିଲେ। ହତ୍ୟା ଧର୍ମ ମନ୍ଦିର ପାଇଁ ନରବଳି, ଧର୍ମ ଏଇ ସୂର୍ଯ୍ୟ ମନ୍ଦିର କାର୍ଯ୍ୟ ଉଦ୍ଯାପନା ରଜନୀରେ ପ୍ରଥମ ନରବଳି ପଡିଥିଲି ମୁଁ ଧରମା। କିନ୍ତୁ ବାହାରେ ପ୍ରଚାର ହେଲା ଧରମା ଆତ୍ମହତ୍ୟା କରିଛି। କେହି ଜଣେ ପ୍ରଶ୍ନ କଲେ ନାହିଁ ଧରମା ଆତ୍ମହତ୍ୟା କରିବ କାହିଁକି? ସେ ଚାହିଁଲେ ଏକା ଅନେକ କୋଣାର୍କ ସୃଷ୍ଟି କରିପାରିଥାନ୍ତା। ଆଉ ସେଇଥିପାଇଁ ମତେ ହତ୍ୟା କରାଗଲା, ଆଉ ସେଇଥିପାଇଁ ମତେ ହତ୍ୟା କରାଗଲା। ଚନ୍ଦ୍ରଭାଗାର ଘୁ ଘୁ ଲହଡି ଭିତରେ ମୋ ମୃତ୍ୟୁକାଳୀନ ଚିତ୍କାର କେହି ଶୁଣି ପାରିନଥିଲେ, କେହି ଶୁଣି ପାରିନଥିଲେ। କୋଣାର୍କ ଉପରେ ମୋର ଲୋଭ ବହୁତ, ଆଉ ସେଇଥିପାଇଁ ସେଇ ଦିନ ଠାରୁ ମୋର ଅତୃପ୍ତ ଆତ୍ମା ପ୍ରତି ରାତିରେ ଏଇଠି ଘୁରି ବୁଲେ। ମୁଁ ଜାଣେ ଏ ମନ୍ଦିର ଯୋଉଦିନ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ମାଟିରେ ମିଶିଯିବ ସେଇଦିନ ମୁଁ ମୁକ୍ତି ପାଇବି, ସେଇଦିନ ମୁଁ ମୁକ୍ତି ପାଇବି, ସେଇଦିନ ମୁଁ ମୁକ୍ତି ପାଇବି। ସକାଳ ହୋଇ ଆସିଲାଣି, ମୁଁ ଯାଏ, ମୁଁ ଯାଏ, ମୁଁ ଯାଏ। ମୋ ଥେସିସ୍ ଶେଷ ହୋଇଗଲା। ଅସଲ କଥା, ଅଜଣା ଇତିହାସ ଆଉ ସେ ଗୋପନ କାହାଣୀ ମୁଁ ଧର୍ମପଦ ମୁହଁରୁ ଶୁଣିଲି। ଧର୍ମପଦ ମୁହଁରୁ ମୁଁ ଶୁଣିଲି ପୃଥିବୀର ଇତିହାସକୁ ପାଠ କଲେ ଜଣାଯାଏ ପ୍ରତ୍ୟେକ ମୋମେଣ୍ଟ ତଳେ ହତ୍ୟା ରକ୍ତପାତର ବିରାଟ କାହାଣୀ ମାନ ଲୁଚି ରହିଛି। ମିଶର ପିରାମିଡ, ଚୀନର ପ୍ରାଚୀର, କୋଣାର୍କର ଶିଳ୍ପ ଭାସ୍କର୍ଯ୍ୟ ମଧ୍ୟରେ ଲୁଚି ରହିଛି ଅତୃପ୍ତ ଆତ୍ମାର କ୍ରନ୍ଦନ, ଅତୃପ୍ତ ଆତ୍ମାର କ୍ରନ୍ଦନ। ସେଇଥିପାଇଁ ଦିନର କୋଳାହଳ ଭିତରେ ଏ କୋଣାର୍କ ଯେତିକି ମୌନ, ରାତିର ନୀରବତା ମଧ୍ୟରେ ସେତିକି ମୁଖର। ମୋର ବର୍ତ୍ତମାନ କୋଣାର୍କକୁ ସନ୍ଧାନ ଶେଷ ହୋଇଛି। ମୁଁ ଏଠୁ ଯିବା ଆଗରୁ, ବିଦାୟ ନେବା ଆଗରୁ ଅସଂଖ୍ୟ ଆଗାମୀ ଧର୍ମପଦ ମାନଙ୍କୁ ଧର୍ମାର ଶେଷ କଥା କହିଯିବି। ଧର୍ମା ଗଲାବେଳେ କହିଦେଲା ଏ ଦେଶର ଶିଳ୍ପ ନୈପୁଣ୍ୟତା ସବୁ ଶେଷ ହୋଇଯାଉ, କୋଣାର୍କର ପ୍ରତିଛବି ମାନ ଭାଙ୍ଗି ଯାଉ, ଅତୀତର କୃତି ଅତୀତରେ ବିଲୀନ ହୋଇଯାଉ। ତାପରେ ସେମାନେ ନୂତନ ସୃଜନ କରିବେ, ନୂତନ ସୃଜନ।